ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି ଛେଣ୍ଡିପଦା ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା। ଆପଣ ମୁଁ କ୍ୟାମେରା ପର୍ସନକୁ କହିବି ଏ ଦୃଶ୍ୟ ଦେଖାଇବେ। ଇଏ ହେଉଛନ୍ତି ଅଗସ୍ତି ବେହେରା, ଏହି ଅଞ୍ଚଳର ବିଜେପି ବିଧାୟକ ପ୍ରାର୍ଥୀ ହିସାବରେ ସେ ଛିଡ଼ା ହୋଇଛନ୍ତି ଏବଂ ଘରେ ଘରେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଯୋଉ ଯୋଉ ଚର୍ଚ୍ଚିତ ଆସନ ଅଛି, ଯୋଉ ସମ୍ବଲପୁର ଆସନ ମଧ୍ୟରୁ ଇ ଛେଣ୍ଡିପଦା ଆସନ ମଧ୍ୟ ଗୋଟେ ସେନ୍ସିଟିଭ ଆସନ, ତ ସିଧାସଳଖ ତାଙ୍କ ସହିତ ତାଙ୍କର ରିଆକ୍ସନ ନେବା। ସାର୍ କ'ଣ କହିବେ ଯୋଉ ଏଇ ଭଳିଆ ଯୋଉ ଆପଣ ଯୋଉ ବହୁତ ଚର୍ଚ୍ଚିତ ଆସନ ଏଇ ସମ୍ବଲପୁର ଆସନ, ଏଥିରେ ଯୋଉ ଆପଣ ପ୍ରଚାର ମଇଦାନରେ ଓହ୍ଲେଇଛନ୍ତି, ଘର ଘର ବୁଲି ଯୋଉ ଭୋଟ ଭିକ୍ଷା କରୁଛନ୍ତି, କେମିତି ରହିଛି ଜନତାଙ୍କ? ଦେଖନ୍ତୁ ଆପଣ ନିଜେ ଦେଖୁଛନ୍ତି ମାହୋଲ ହେଲା ପୁରା ଗେରୁଆ। ଇଏ ହେଉଛି ମୋଦିଜୀଙ୍କ ଇଫେକ୍ଟ, ମୋଦି ଲହରୀ, ଏବଂ ଏଠିକାର ଯିଏ ଆମର ଲଢୁଆ ନେତା, ଏ ମାଟିର ଛୁଆ, ଗର୍ବ ଗୌରବ, ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଇଏ ଇନ୍ଫ୍ଲୁଏନ୍ସ ଆଜି ଆପଣମାନେ ଦେଖିବେ ଗାଁ ଗହଳିରେ ପୁରପଲ୍ଲୀରେ। ଏ ଆଗାମୀ ଦିନେ ଇଏ ଖଣି ଖାଦାନ ହେବ, ଲୋକଙ୍କର ଆଶା ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ ଏବଂ ତାଙ୍କର ନେତୃତ୍ୱ ଏଠି ଯିଏ ନେଉଛନ୍ତି ଆମ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ଏ ମାଟିର ଲୋଡ଼ୁଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ମଧ୍ୟ ଭୋଟ ଦେବେ ଏବଂ ବିଧାନସଭାରେ ମଧ୍ୟ ଓଡ଼ିଶାରେ ବିଧାନସଭାରେ ମଧ୍ୟ ଇଏ ହେଉଛି ମୋଦି ଇଫେକ୍ଟ କାମ କରିବ ଏବଂ ଡବଲ ଇଞ୍ଜିନ ସରକାର ହେବ ଏବଂ ଦୁଇଟି ପଦ୍ମ ଫୁଟିବ। ଯିଏ ବିଧାୟକ ଅଛନ୍ତି ତାଙ୍କ ଉପରେ ମଧ୍ୟ ବହୁତ ଆରୋପ ପ୍ରତ୍ୟାରୋପ ରହିଛି, ଆକୁ ଆପଣ କେମିତି ଦେଖୁଛନ୍ତି? ତାଙ୍କ ବିରୋଧରେ କିଛି ଜନତା ଏଠି ଅଛନ୍ତି ଭୋଟ ମାଧ୍ୟମରେ ପରିବର୍ତ୍ତନ ଅଛନ୍ତି? ଶୁଣନ୍ତୁ, ଦେଖନ୍ତୁ, ତାଙ୍କ ବିରୁଦ୍ଧରେ ସମସ୍ତ ଜନସାଧାରଣ ଅଛନ୍ତି, ଡରେ କିଛି ଲୋକ ସେମାନେ ସରକାରୀ ସ୍ତରରେ ଡରେଇକି ରଖିଛନ୍ତି, ସେଟା ଆଉ ଲୋକ ଡରୁନାହାନ୍ତି, ଏବେ ଖୋଲିକି ବାହାରିଲେଣି। ତେଣୁକରି ଆଗାମୀ ଦିନରେ ସେ ଯୋଉ ମଦ ମାଫିଆ ଏବଂ ଲ୍ୟାଣ୍ଡ ମାଫିଆ ଆପଣ ପୁରା ଆଜି ଦେଖିବେ, ତା ରେକର୍ଡ ଦେଖିବେ, ସେ ହଜାର ହଜାର କୋଟିର ମାଲିକ ଅଛି। ଆପଣ ତାକୁ ଇଡି ଆଗାମୀ ଦିନରେ ସେ ଇଡିରେ ରହିକି ଜେଲ୍ରେ ଭର୍ତ୍ତି ହେବ, ପକ୍କା ଭର୍ତ୍ତି ହେବ, ସେଥିରେ କେହି ଦ୍ୱିମତ ନାହିଁ। ଇଲେକ୍ସନ ସରୁ ସରୁ ପକ୍କା ଜେଲ୍ ଭିତରେ ସେ ଥିବେ ଏବଂ ତାଙ୍କୁ ଲୋକ ବିରୋଧ କରୁଛନ୍ତି, ସେ ଗାଁକୁ ଆସିପାରୁନାହାନ୍ତି। ଆପଣ ଦେଖୁଛନ୍ତି କେଉଁ ଗାଁରେ ପ୍ରଚାର କରୁଛନ୍ତି ସେ, କାରଣ ଲୋକ ତାକୁ ମାଗୁଛନ୍ତି ଆମ ପିଇବା ପାଣି କାହିଁ, ଇରିଗେସନ ପାଇଁ ପାଣି କାହିଁ, ଯୋଉ ଶିକ୍ଷା କାହିଁ, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଭୁଷୁଡ଼ି ଯାଇଛି। ସେ ନିଜର ବ୍ୟକ୍ତିଗତ ସମ୍ପତ୍ତି କମେଇବା ବ୍ୟତୀତ ଆଉ କିଛି ସେ ଜାଣନ୍ତିନି। ଏଠି ଯୋଉ ବିଜେଡି ସରକାର, ଏଠି ଯୋଉ ପାଣ୍ଡିଆନ ସରକାର, ସେ ଚାମଚାଗିରି କରିକି ତାଙ୍କ ଜିନ୍ଦଗି ପଳେଇଲା, କିନ୍ତୁ ଲୋକଙ୍କ ସମସ୍ୟା ବୁଝିବାରେ ସେ ଅସଫଳ। ଏଠି ବେକାର ମାନେ ବେରୋଜଗାର ଅଛନ୍ତି, ତାଙ୍କର ଇଣ୍ଡଷ୍ଟ୍ରିଆଲ ଏଠି ବିସ୍ଥାପନ ନୀତି, ଏମାନେ ସବୁ ସମ୍ପୂର୍ଣ୍ଣ କରିବାରେ ବିଫଳ ହୋଇଛନ୍ତି। ତେଣୁକରି ଆଗାମୀ ଦିନରେ ଏଠି ମୋଦି ସରକାର ହିଁ ଆସିବ ଏବଂ ଡବଲ ଇଞ୍ଜିନ ସରକାର ହେବ। କେତେ କନଫିଡେନ୍ସ ଅଛନ୍ତି ନିର୍ବାଚନ ମଇଦାନରେ? 100% କନଫିଡେନ୍ସ ଅଛୁ, ଆମେ ଜିତିବୁ, ଡବଲ ଇଞ୍ଜିନ ସରକାର ହେବ। ମୋଦିଜୀ କହିଛନ୍ତି ଯେ ଆମର 10 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ଶପଥ ନେବେ, ଓଡ଼ିଆର ଅସ୍ମିତା କଥା କହିଛନ୍ତି, ଓଡ଼ିଆ ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେବେ। ତେଣୁକରି ଏଇଟା ଲୋକଙ୍କ ପାଖରେ ପୁରା ପ୍ରଚାର ହୋଇଯାଇଛି ଯେ ଏଇ ମାଟିର ଲଢୁଆ ପୁଅ ନିଶ୍ଚୟ ନେତୃତ୍ୱ ନେବେ, ଓଡ଼ିଶାର ଏବଂ କେନ୍ଦ୍ର ନେତୃତ୍ୱ ନେବେ। ଇଏ ଦେଖୁଥିଲେ ଆପଣ ଅଗସ୍ତି ବେହେରା ଥିଲେ, ଯୋଉ ଏହି ଅଞ୍ଚଳର ଯୋଉ ଲଢୁଆ ପୁଅ ଅଛନ୍ତି, ସିଏ ଏହି ଅଞ୍ଚଳର ବିକାଶ ପାଇଁ ବିଜେପିର ଯୋଉ ପ୍ରାର୍ଥୀ ହିସାବରେ ମଇଦାନରେ ଓହ୍ଲେଇଛନ୍ତି ଏବଂ ଯିଏ ବିଧାୟକ ଅଛନ୍ତି ତାଙ୍କ ଉପରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଲାଗିଲା ପରେ ସିଏ ଯାହା ଅଭିଯୋଗ ଆଣୁଛନ୍ତି ପ୍ରତ୍ୟେକ ଗାଁରେ, ତାଙ୍କୁ ଏଇ ଯୋଉ ବିଧାୟକଙ୍କୁ ପୁରେଇ ମଧ୍ୟ ଦେଉନାହାନ୍ତି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।